କେତେ ଦିନ ତୁମେ ଶୋଇ ରହିଥିବ ଆରେ ମୋ ଉତ୍କଳବାସୀ, କେତେ ଦିନ ତୁମେ ଶୋଇ ରହିଥିବ ଆରେ ମୋ ଉତ୍କଳବାସୀ, ଜାଗ୍ରତ ହୁଅରେ ଆଳସ୍ୟ ହଟେଇ ହୋଇ ଯେ ତୁମେ ସାହସୀ। ଏମିତି ଏକ କବିତାଟି ଆଜି ମୁଁ ଗୋଟେ ନେଇ ଆସିଛି, ଯାହାର ନାଁ ରହିଛି କଳଙ୍କିତ ଅଧ୍ୟାୟ। ଏ ମଧ୍ୟ ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲି ମୋର ଆଶା ଓ ବିଶ୍ୱାସ। କେତେ ଦିନ ତୁମେ ଶୋଇ ରହିଥିବ ଆରେ ମୋ ଉତ୍କଳବାସୀ, ଜାଗ୍ରତ ହୁଅରେ ଆଳସ୍ୟ ହଟାଇ ହୋଇ ଯେ ତୁମେ ସାହସୀ। ଓଡ଼ିଆ ପାଇକର କଥା ବହୁଛି ତୁମେ ଯେ ଓଡ଼ିଆ ପୁଅ, ନାରୀ ଜାତି ଆଜି ବିପଦ ସଙ୍କୁଳେ ନାରୀଙ୍କି ସୁରକ୍ଷା ଦିଅ। ଗୋଟି ଗୋଟି ହୋଇ ଛୋଟ ବଡ଼ ଝିଅ ଯୌନ ନିର୍ଯାତନା ପାଇଁ ବଳି ପଡ଼ିଗଲେ ସ୍ୱାର୍ଥର ଯଜ୍ଞରେ, ତାର ଯେ ତୁଳନା ନାହିଁ। ଅନେକ ଅଭାବ ଘେରି ରହିଛି ଏଇ ମୋ ଓଡ଼ିଶା ମାଟିରେ, ରାସ୍ତାଘାଟ ନାହିଁ, ଗାଡ଼ି ଘୋଡ଼ା ନାହିଁ, ଯାଉଛନ୍ତି ପୁରୁଷେ ଜଳରେ। ହାଣ୍ଡିକୁ ଭରସା କରି ଲୋକମାନେ ଯାଉଛନ୍ତି ବଢ଼ି ଜଳରେ, କି ବିକାଶ ହୋଇଛି ଏଇଠି ମାଲକାନଗିରି ଜିଲ୍ଲାରେ। ସ୍ୱାସ୍ଥ୍ୟ ବ୍ୟବସ୍ଥା କେତେ ବିପର୍ଯ୍ୟସ୍ତ, ସେବା ହୁଏ ଅନ୍ଧାର ଘରେ, ହନ୍ତସନ୍ତ ଏଠି ହୁଅନ୍ତି ଲୋକ, ଲାଇଟ୍ ବ୍ୟବସ୍ଥା ନାହିଁ ରେ। ବାଲେଶ୍ୱର ଜିଲ୍ଲା ଅଗ୍ରଗତି କଥା ଜଣାଯାଏ ପୁଣି ଏଥିରେ। ରୋଗ ଚିହ୍ନି ଡାକ୍ତର ଔଷଧ ଦେଉନି, ହେଉଛନ୍ତି ସିଏ ବାଉଳା, ଶିଶୁ ଜ୍ୱର ରୋଗୀଙ୍କୁ ଦିଅନ୍ତି କୁକୁର କାମୁଡ଼ା ଇଞ୍ଜେକ୍ସନ ସିଏ ଭଲା। ଧନ୍ୟ ସେ ଡାକ୍ତର, ଧନ୍ୟ ସେ ଦୋକାନୀ, ପ୍ରେସ୍କ୍ରିପସନ ଧନ୍ୟ ସେ ଡାକ୍ତର, ଧନ୍ୟ ସେ ଦୋକାନୀ, କରୁଛନ୍ତି ପାପ ଜାଣିଶୁଣି, ପ୍ରେସ୍କ୍ରିପସନକୁ ଡାକ୍ତର ଚିରି ଦେଉଛନ୍ତି ଲୋକଙ୍କର ଭୟକୁ ଜାଣି। ପ୍ରେସ୍କ୍ରିପସନକୁ ଚିରି ଦେଉଛନ୍ତି ଲୋକଙ୍କର ଭୟ ଜାଣି। ଜାଗରେ ଜନତା ଜାଗ, ଦ୍ୱିତୀୟ ଈଶ୍ୱର ଯାହାକୁ କହନ୍ତି ସେ ଗୋଟା ପୁଣି ବାଘ। କିଏ ହାତେଉଛି କୋଟି କୋଟି ଟଙ୍କା, ଆଉ କିଏ ଖାଇବାକୁ ପାଏ ନାହିଁ। କେଉଁଠି ହେଉଛି ରାସ୍ତାର ବିକାଶ, ଆଉ କେଉଁଠି ରାସ୍ତାର ନାମଗନ୍ଧ କିଛି ନାହିଁ। ପେଟେ ପେଟେ ଜଳେ ପିଲା ଆସୁଛନ୍ତି ଏପଟେ ପଢ଼ିବା ପାଇଁ, ରାସ୍ତା ନାହିଁ ପୋଲ ନାହିଁ, ତାଙ୍କର ଦୁର୍ଦ୍ଦଶା ସରୁ ନାହିଁ। ଆହେ ପ୍ରଶାସନ ଶୋଇଲ କି ତୁମେ, ଏକଥା କି ଦିଶେ ନାହିଁ। ଭୋଟ ବେଳରେ ଘିଡ଼ି ଘିଡ଼ି ହେଇ ଯାଉଛ ଧାଇଁ। ଧକଉଛି ମାଡ଼ନ୍ତି ହାତୀ ପଲ ଏଠି, ଧସେଇ ପଶନ୍ତି ହାତୀ ପଲ ଏଠି, ମରୁଛନ୍ତି ଲୋକ ସେଠି। ଲୋକଙ୍କ ସୁରକ୍ଷା କେମିତି ହେଉଛି ଦେଖରେ ଜନତା ନିରେଖି। କେଉଁଠି ପଡ଼ିଛି ଆମ୍ବୁଲାନ୍ସ ଗାଡ଼ି, ଲାଗିଗଲାଣି ଯେ କଳଙ୍କି, ପେଲି ଠେଲି ଲୋକ ଯାଆନ୍ତି ଏଥିରେ, ମରଣଠୁ ଏହା ବଳିକି। ଜଳର ଦୁର୍ଦ୍ଦଶା ଦେଖିବାକୁ ଗଲେ ନେତାଏ, ଗଣମାଧ୍ୟମରେ ହାଇଲାଇଟ୍ ହୁଏ, ଆମେ ଆସିଛୁ ଜନତାଏ ଦୁଃଖ ବୁଝିବାକୁ, ଲୋକ ଜାଣିବେ ଯେ କେମିତି। ଗୁରୁମାନେ ଏଠି କଳଙ୍କର ସାଥୀ, କଳଙ୍କିତ ଯେ